ଆଫଗାନିସ୍ତାନ ରେ ତାଲିବାନ ର ନୂଆ ଫରମାନ। ରେଷ୍ଟୁରାଣ୍ଟ ରେ ସାଥୀ ରେ ଖାଇ ପାରିବେ ନାହିଁ ସ୍ୱାମୀ ସ୍ତ୍ରୀ। ପାର୍କ ରେ ମଧ୍ୟ ଅଲଗା ଅଲଗା ଦିନ ରେ ମିଳିବ ଏଣ୍ଟ୍ରି। ତାଲିବାନ ର ମହିଳା ବିରୋଧୀ ଆଭିମୁଖ୍ୟ ର ଚରମ ଚେହେରା ଧୀରେ ଧୀରେ ସାମ୍ନାକୁ ଆସୁଛି। ପୂର୍ବରୁ ଅନେକ ମହିଳା ବିରୋଧୀ ନିର୍ଦ୍ଦେଶନାମା ଜାରି କରି ସାରିଥିବା ତାଲିବାନ ଏବେ ପୁଣି ଥରେ ଏପରି ଏକ ଆଦେଶ ଜାରି କରିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଲିବାନର ନୂଆ ଆଦେଶ ଅନୁସାରେ ଆଫଗାନିସ୍ତାନର ହେରାତ ରାଜ୍ୟରେ ଏବେ ପୁରୁଷମାନଙ୍କୁ ଫ୍ୟାମିଲି ରେଷ୍ଟୁରାଣ୍ଟମାନଙ୍କରେ ପରିବାରର ମହିଳା ସଦସ୍ୟମାନଙ୍କ ସହ ଏକାଠି ବସି ଭୋଜନ କରିବାର ଅନୁମତି ମିଳିବ ନାହିଁ। ଏହା ବାଦ୍ ପୁରୁଷ ଓ ମହିଳାମାନେ ଏକା ସାଥିରେ ପାର୍କ ମଧ୍ୟ ଯାଇପାରିବେ ନାହିଁ। ତାଲିବାନ ପକ୍ଷରୁ ଏକ ନୂଆ ମନ୍ତ୍ରାଳୟ ପ୍ରତିଷ୍ଠା କରାଯାଇଛି। ଏହି ମନ୍ତ୍ରାଳୟର ନାମ ସଦାଚାର ପ୍ରସାର ଓ ଖରାପକୁ ରୋକିବା ମନ୍ତ୍ରାଳୟ ରଖାଯାଇଛି। ଏହି ମନ୍ତ୍ରାଳୟ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ଏ ନିୟମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ମଧ୍ୟ ଲାଗୁ ହେବ ବୋଲି କୁହାଯାଇଛି। ଜଣେ ଆଫଗାନ ମହିଳା ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଯେ ସେ ନିଜ ସ୍ୱାମୀଙ୍କ ସହ ହେରାତଠାରେ ଏକ ରେଷ୍ଟୁରାଣ୍ଟକୁ ଯାଇଥିଲେ। ତେବେ ହୋଟେଲର ମ୍ୟାନେଜର ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଅଲଗା ଅଲଗା ଭୋଜନ କରିବାକୁ କହିଲା। ଏହି ମନ୍ତ୍ରାଳୟର ଜଣେ ଅଧିକାରୀ ରିୟାଜୁଲ୍ଲାହ ସିରତ କହିଛନ୍ତି ଯେ ହେରାତର ପାର୍କମାନଙ୍କ ପାଇଁ ମଧ୍ୟ ଏପରି ସମାନ ଆଦେଶ ଜାରି କରାଯାଇଛି। ପୁରୁଷ ଓ ମହିଳାମାନଙ୍କୁ ଅଲଗା ଅଲଗା ଦିନରେ ପାର୍କ ଯିବାକୁ କୁହାଯାଇଛି। ରବିବାର, ସୋମବାର, ମଙ୍ଗଳବାର ଓ ବୁଧବାର ଦିନ ପୁରୁଷମାନେ ପାର୍କ ଯିବାକୁ ଅନୁମତି ଥିବାବେଳେ ଗୁରୁବାର, ଶୁକ୍ରବାର ଓ ଶନିବାର ଦିନ ମହିଳାମାନଙ୍କ ପାଇଁ ପାର୍କ ଖୋଲାଯିବ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ମହିଳାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିବାଠାରୁ ଆରମ୍ଭ କରି ସେମାନଙ୍କୁ କାମ କରିବାର ସୁଯୋଗ ନଦେବା ପରି ଅନେକ ଅମାନବୀୟ ନିୟମ ତାଲିବାନ ଜାରି କରିସାରିଛି। ଏବେ କିଛିଦିନ ତଳେ ତାଲିବାନ ଏବେ ମହିଳାମାନଙ୍କ ପାଇଁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଥିଲା। ଏଥିରେ କୁହାଯାଇଥିଲା ଯେ ମହିଳାମାନେ ଘରୁ ବାହାରିଲେ ତାଙ୍କୁ ସମ୍ପୂର୍ଣ୍ଣ ବୁର୍ଖା ପିନ୍ଧିବାକୁ ପଡ଼ିବ। ସେମାନଙ୍କୁ ସେମାନଙ୍କ ମୁହଁ ମଧ୍ୟ ଢାଙ୍କିବାକୁ ପଡ଼ିବ। ଯଦି କୌଣସି ମହିଳା ଏପରି ନ କରେ ତେବେ ତାର ପିତା କିମ୍ବା ତାଙ୍କର ନିକଟ ସମ୍ପର୍କୀୟଙ୍କୁ ଜେଲ୍ରେ ଭର୍ତ୍ତି କରାଯିବ। ଯଦି ତାଙ୍କର ନିକଟ ସମ୍ପର୍କୀୟମାନେ ଚାକିରି କରୁଥିବେ ତେବେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ ବୋଲି ଏଥିରେ କୁହାଯାଇଥିଲା। ବ୍ୟୁରୋ ଇନପୁଟ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।